ପ୍ରିୟ ଶ୍ରୋତା ବନ୍ଧୁ, ଆପଣ ସମସ୍ତଙ୍କୁ ଦୈନିକ ରାଶିଫଳ ବିଭାଗକୁ ନିମନ୍ତ୍ରଣ। ଆମେ ଆଜି ଗୁରୁବାର ବିଷୟରେ କହିବା। ଗୁରୁବାର 18 ତାରିଖ, ଡିସେମ୍ବର 18 ତାରିଖ ଗୁରୁବାର। ଏ ଦିନ 27 ନକ୍ଷତ୍ର ଓ 12 ରାଶି ଏମାନେ କିଭଳି କି ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ ଏବଂ ଈଶ୍ୱର ସେମାନଙ୍କର କର୍ମ ଅନୁସାରେ ଫଳ ଦେବେ। ଆସନ୍ତୁ ଶୁଣିବା। ଆଜି ସୂର୍ଯ୍ୟାସ୍ତ, ଏହି ଗୁରୁବାର ଦିନ ସୂର୍ଯ୍ୟାସ୍ତ କେତେବେଳେ ହେବ? 5ଟା 9 ପରେ। 5ଟା 9 ପରେ ସୂର୍ଯ୍ୟାସ୍ତ ହେବେ। ଅଶୁଭ କାଳ 11ଟା 46ରୁ 1ଟା 8 ମଧ୍ୟରେ। ଅଶୁଭ କାଳ 11ଟା 46ରୁ 1ଟା 8 ମଧ୍ୟରେ। ଘାତବାର ତୁଳା ଓ କୁମ୍ଭ ରାଶିର। ଆଜି ଗୁରୁବାର 18 ତାରିଖ, ଘାତବାର ତୁଳା ଓ କୁମ୍ଭ ରାଶିର। ଆଉ ଘାତ ଚନ୍ଦ୍ର ମହିଳାମାନଙ୍କର, ସେମାନେ ହେଲେ ସିଂହ, କନ୍ୟା, ମକର। ସିଂହ, କନ୍ୟା, ମକର ରାଶି ମହିଳାମାନଙ୍କର ଘାତ ଚନ୍ଦ୍ର। ହୁସିଆର। ମେଷ ରାଶି କଥା ଆଲୋଚନା କରିବା। ମେଷ ରାଶିର ଅଧିପତି ହେଲେ ମଙ୍ଗଳ, ବାର ହେଲା ଗୁରୁ। ତେଣୁ ଗୁରୁ ହେଲେ ବୃହସ୍ପତି। ବୃହସ୍ପତି ଆଉ ମଙ୍ଗଳଙ୍କ ସମ୍ପର୍କ ଘନିଷ୍ଠ। ତେଣୁ ମେଷ ରାଶିଆମାନେ ଆଜି ଯେଉଁ ପ୍ରକାର ସମସ୍ୟା ସମୁଦାୟକୁ ଭେଟିବାର ଅଛି, ସେଥିରୁ ତାଙ୍କୁ ବୃହସ୍ପତି ରକ୍ଷା କରିବେ। ତଥାପି ସମସ୍ୟା ଆସିବ, ହେଲେ ସେଟା ଗୁରୁତର ହେବନି। ମାନସିକ ଯନ୍ତ୍ରଣାରେ ଦଗ୍ଧୀଭୂତ ହେବେ ମେଷ ରାଶିର ବନ୍ଧୁ ସମୁଦାୟ। ମାନସିକ ଯନ୍ତ୍ରଣା, ତା ଛଡ଼ା ରୋଗ ବ୍ୟାଧି ବି ଛାଡ଼ିବନି। ଶତ୍ରୁ, ରୋଗ, ଦୁଶ୍ଚିନ୍ତା, ଋଣ ଏଭଳି ଏକ ଘନଘଟା ଯନ୍ତାରେ ପଡ଼ି ମେଷ ରାଶିର ସମସ୍ତ ବ୍ୟକ୍ତି ଅଳ୍ପେ ବହୁତ କଷ୍ଟ ଭୋଗିବେ। ଗୁରୁବାର 18 ତାରିଖ ମେଷ ରାଶି। ମେଷାଧିପ ମଙ୍ଗଳଙ୍କ ସହ ବୃହସ୍ପତିଙ୍କର ସମ୍ପର୍କ ଘନିଷ୍ଠ। ଏଣୁ ମେଷ ରାଶି ପାଇଁ ଆସିବାକୁ ଥିବା ସମସ୍ୟାକୁ ବୃହସ୍ପତି ସମାଧାନ କରିଦେବେ। ତଥାପି ମାନସିକ ଯନ୍ତ୍ରଣାରେ ମେଷ ରାଶି ଜନତା ଜର୍ଜରିତ ହେବେ। ଯୁଗପତ୍ ରୋଗ ଓ ଶତ୍ରୁ ବିଭିନ୍ନ ରୂପରେ ଆକ୍ରମଣ କରିବେ। ସନ୍ଧ୍ୟା 8ଟା ପରେ କୃତ୍ତିକା ମେଷର ଅଶୁଭ ସମୟ ଆରମ୍ଭ ହେବ। କୃତ୍ତିକା ମେଷର ସନ୍ଧ୍ୟା 8 ପରେ ଅଶୁଭ ସମୟ ଆରମ୍ଭ ହେବ। ରୋଗ, ଯଦି କୃତ୍ତିକା ନକ୍ଷତ୍ର ବ୍ୟକ୍ତି ପୁରୁଣା ରୋଗୀ, ତାହେଲେ ଜୀବନ ସଂକଟାପନ୍ନ ହୋଇପାରେ। ରାତି କଥା, ରୋଗ ବ୍ୟାଧି କଥା, ଏଣୁ ସାବଧାନ। ବୃଷ ରାଶି ଅଧିପତି ହେଲେ ଶୁକ୍ର, ବାର ହେଲା ଗୁରୁବାର। ଏ ଦୁଇଙ୍କର ଝଗଡ଼ା ହୁଏ, ତଥାପି ଆଜି ଗୁରୁ ପରାସ୍ତ ହେବେ। ଶୁକ୍ରଙ୍କର ଜୟ ହେବ। ବୃଷ ରାଶିର ମଙ୍ଗଳ ହେବ। ବୃଷ ରାଶି 18 ତାରିଖ ଗୁରୁବାର। ମହାଲକ୍ଷ୍ମୀଙ୍କ କରୁଣା ଘେରରେ ରହିବେ ବୃଷ ରାଶି ଜନତା। ତାଙ୍କ ଉପରେ ଆଜି ସୁନା କଳସ ଢାଳିବେ ମହାଲକ୍ଷ୍ମୀ, ଅର୍ଥାତ୍ ଆର୍ଥିକ ବିକାଶ ହେବ। ଜୀବନସାଥୀଙ୍କ ସହିତ ଆଜି ସଦ୍ଭାବ ବଢ଼ିବ। ପରସ୍ପରକୁ ବହୁତ ଆଦର ସ୍ନେହ କରିବେ। ସମସ୍ତ କର୍ମ ଚଳଚଞ୍ଚଳ ହେବ। ସମସ୍ତ ବୃତ୍ତିଜୀବୀ ନିଜର ବ୍ୟବସାୟକୁ ନିଜ ଧୀ, ଜ୍ଞାନ, କୌଶଳ ଓ ମୂଳଧନକୁ ନେଇ ଖୁବ୍ ବେଶୀ ରୋଜଗାର କରିବେ। ଦେହ ପ୍ରାୟ ସୁସ୍ଥ ରହିବ। ରାତି 8ଟା ପରଠାରୁ ମୃଗଶିରା ନକ୍ଷତ୍ରର ଅଶୁଭ ସମୟ ଆସିବ। ଦାମ୍ପତ୍ୟ ଜୀବନରେ, ପରିବାରରେ କୌଣସି ବାଦ ବିବାଦ ହୋଇନପାରେ। ଆଜି ଏକ ସୁଖମୟ ଦିନ, ଏହା ବୁଝି
ଜୀବନଯାତ୍ରା ଆରମ୍ଭ କରନ୍ତୁ। ବୃଷ ରାଶିର ଆଜି ବଢ଼ିଆ ଦିନ, ମେଷ ରାଶିର ଆଜି ଆଦୌ ଭଲ ଦିନ ନୁହେଁ। 18 ତାରିଖ ଗୁରୁବାର ମିଥୁନ କଥା ବୁଝିବା। ମିଥୁନ ରାଶିର ସମସ୍ତ ସଦସ୍ୟ ବନ୍ଧୁମାନଙ୍କ ପାଇଁ ଆନନ୍ଦିତ ହେବେ। ମାନେ କେତେକ ଚାହିଁବେ ଆଜି ବନ୍ଧୁ ଆମ ଘରକୁ ଆସନ୍ତୁ, କେହି ଚାହିଁବେ ଆମେ ଆଜି ବନ୍ଧୁ ଘରକୁ ଯିବା, କେହି ବନ୍ଧୁଙ୍କୁ ଫୋନରେ ସ୍ୱାଗତ ସମ୍ଭାଷଣ ଜଣାଇବେ। ମାନେ ଆଜି ବନ୍ଧୁ ପ୍ରୀତି ବଢ଼ିବ। କାର? ମିଥୁନ ରାଶିଙ୍କର। ନିଜେ ଯିବେ ବା ମିତ୍ର ସାଥୀ ସଙ୍ଗାତ ସଖା ଓ ବନ୍ଧୁଙ୍କ ଘରକୁ ଯିବା ପାଇଁ ବ୍ୟସ୍ତ ହେବେ ବା ତାଙ୍କୁ ନିମନ୍ତ୍ରଣ କରିବେ। ବନ୍ଧୁଙ୍କୁ ନେଇ ଘରେ ଚର୍ଚ୍ଚା ହେବ। ବୁଦ୍ଧିମାନ ଓ ବିବେକୀ ବିଜ୍ଞ ବ୍ୟକ୍ତି ଆଦର ସମ୍ମାନର ସହିତ ଆଜି ବଞ୍ଚିବା ପାଇଁ ଚେଷ୍ଟା କରିବେ। ଆଜି ଧନ ଦିଗରେ ମନ ଦେବେ। ଏହି ବୁଦ୍ଧିମାନ ବିବେକୀ ଜ୍ଞାନୀ ହିଁ ଭଲ ଆୟ କରିବେ ଏବଂ ତାଙ୍କର ଯତ୍ନ ସେମାନଙ୍କୁ ସୁଖ ଦେବ। କର୍ମଠ ବ୍ୟବସାୟୀ, କୃଷକ, ଓକିଲ, ଚିକିତ୍ସକ ଆଜି ଭଲ ଲାଭ କରିବେ। ଦେହ ମୁଣ୍ଡ ଠିକ୍ ରହିବ। ମାନେ ମୋଟାମୋଟି ମିଥୁନର ଆଜି ଭଲ ଦିନ। ମେଷର ଟିକେ ଅଶୁଭ, ବୃଷର ବଢ଼ିଆ ଆଉ ମିଥୁନର ଭଲ ଦିନ। ଗୁରୁବାର 18 ତାରିଖ କର୍କଟ କଥା ବୁଝିବା। କର୍କଟାଧିପ ଚନ୍ଦ୍ର, ଚନ୍ଦ୍ରଙ୍କ ସହିତ ଗୁରୁଙ୍କର ମାନସିକ ସମ୍ପର୍କ ସୁଦୃଢ଼, ଅତି ମଧୁମୟ। ବାତାବରଣ ଆଜି କର୍କଟ ପାଇଁ ଠିକ୍ ନାହିଁ। ଏ ଅସୁସ୍ଥ ବାତାବରଣ, ଅଶୁଭ ପରିସଂସ୍ଥାନ ମଧ୍ୟରେ କର୍କଟ ଆଜି ଛଟପଟ ହେଉଥିଲା ବେଳେ ବୃହସ୍ପତି ତାଙ୍କୁ ସହଯୋଗ କରିବେ। ଏକ ଅଦୃଶ୍ୟ ଶକ୍ତି ଆଜି କର୍କଟ ରାଶିକୁ ସାହାଯ୍ୟ କରିବ। ଦୁଇ ମିତ୍ରଙ୍କର ସଂଳାପ ବଢ଼ିଯିବ। ମାତ୍ର ଆଜି ପାଇଁ ସନ୍ତାନ ସଂକ୍ରାନ୍ତୀୟ ଚିନ୍ତା କର୍କଟ ରାଶିଙ୍କୁ ଦୁଃଖ ଦେବ। ସନ୍ତାନ ସଂକ୍ରାନ୍ତୀୟ କର୍କଟ ରାଶିର ବ୍ୟକ୍ତି ସମୁଦାୟ ନିଜ ସନ୍ତାନମାନଙ୍କ ପାଇଁ ବ୍ୟସ୍ତ ବିବ୍ରତ ହେବେ। ସମସ୍ୟା ପରେ ସମସ୍ୟା ମାଡ଼ି ଆସିବ। ମୁଣ୍ଡ ଠିକ୍ ରହିବନି, ମୁଣ୍ଡ ବ୍ୟଥା ହେବ, ସାମାନ୍ୟ ବିବ୍ରତ ହେବେ, ମୁଣ୍ଡ ବିନ୍ଧିବ। ସନ୍ତାନଗତ ଦୁଃଖ ତାଙ୍କ ଦୁଃଖର ମୁଖ୍ୟ କାରଣ ହେବ। ଦେହ ମୁଣ୍ଡ ସୁସ୍ଥ ରହିବନି। କେବଳ ସୁଖ ସମୁଦାୟ ପାଖକୁ ଆସି ଚାଲିଯିବ। ତଥାପି ସେମାନେ ଆନନ୍ଦିତ ହେବେ। କ୍ରମଶଃ ସନ୍ତାନ ଦୁଃଖ ଦୂର ହୋଇଯିବ, ଧନାଗମ ହେବ, ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ହେଲେ ରାତି 8ଟା ପରେ ପୁନର୍ବସୁ ଓ ଅଶ୍ଳେଷା ଏହି ଦୁଇ ନକ୍ଷତ୍ର ପାଇଁ ଦୁଃସମୟ ଆସିବ। ଏଣୁ ସାବଧାନ। ରାତି 8ଟା ପରେ ପୁନର୍ବସୁ କର୍କଟ ଓ ଅଶ୍ଳେଷା କର୍କଟର ଅଶୁଭ ସମୟ ଆସିବ। ମାନେ କର୍କଟ ରାଶି ମିଶ୍ରିତ ଦିବସ। କର୍କଟ ରାଶିର ବନ୍ଧୁମାନଙ୍କୁ ଆଜି ସେମାନଙ୍କର ସନ୍ତାନ ଦୁଃଖ ଦେବେ। ସନ୍ତାନ ଜନିତ ଦୁଃଖରେ ଆଜି ନିଷ୍ପେଷିତ ହେବେ କର୍କଟ ରାଶି। ଆଉ ଦୁଃଖ କିଛି ନାହିଁ। 18 ତାରିଖ ଗୁରୁବାର ସିଂହ କଥା ଆଲୋଚନା କରିବା। ଆଜି ସିଂହ ରାଶି ମାନଙ୍କର ଘାତବାର ଆଉ ଘାତ ଚନ୍ଦ୍ର ଦୁଇ ପ୍ରକାର ସମସ୍ୟା। ତେଣୁ ଟିକେ ସାବଧାନ। ସିଂହ ରାଶି ପାଇଁ ଦାମ୍ପତ୍ୟ କଳହ ଯୋଗ ଅଛି। ସିଂହ ରାଶି ଯଦି ପୁରୁଷ, ତେବେ ତାଙ୍କ ସ୍ତ୍ରୀଙ୍କୁ ସେ ଆଜି ବଡ଼ ହଇରାଣ କରିବେ, ଅତି କଟୁକ୍ତି ପ୍ରୟୋଗ କରିବେ, ଝଗଡ଼ା ଭୟଙ୍କର ହେବ। ସେ ପୁରୁଷ ଏ ଧର୍ମପତ୍ନୀକୁ କଳହରେ ଅତି ମାନସିକ ଯନ୍ତ୍ରଣା ଦେବେ। ସମୟ ଆଜି ନଷ୍ଟ କରିବେ ସିଂହ ରାଶିର ପୁରୁଷମାନେ କେବଳ କଜିଆ କରି ନିଜ ସ୍ତ୍ରୀ ସହିତ। ଆଉ ସିଂହର ଯଦି ମହିଳାଙ୍କର, ତାହେଲେ ସେ ଝଗଡ଼ା କରି ଟିକେ ଚୁପ୍ ରହିଯିବେ। ସିଂହ ପାଇଁ ଦାହିକ
କଷ୍ଟ ଅନୁଭୂତ ହେବ, ତାକୁ ଅସନ୍ତୁଷ୍ଟ କରିବ। ସେମାନେ ରୋଗରେ ଟିକେ ଘାଣ୍ଟି ହେବେ। ରାତି 8ଟା ପରେ ଉତ୍ତର ଫାଲ୍ଗୁନୀ ନକ୍ଷତ୍ରର ଅଶୁଭ ସମୟ ଆସିବ। ରାତି କଥା ସାବଧାନ, ରୋଗ ହେଇଛି ନା, ତେଣୁ ଉତ୍ତର ଫାଲ୍ଗୁନୀର ଯଦି ପୁରୁଣା ରୋଗ ଥିବ ତାହା ଚେଇଁ ଉଠିବ, ପୁଣି କଷ୍ଟ ଦେବ। ସିଂହ ରାଶିର ଆଜି ଘାତ ଚନ୍ଦ୍ର, ପୁଣି ସିଂହ ରାଶି ମହିଳାଙ୍କର ଘାତ ବାର। ଏହି ଦୃଷ୍ଟିକୋଣରୁ ପୁରୁଣା ରୋଗୀ ଟିକେ ସାବଧାନ, ଜୀବନ ସଙ୍କଟାପନ୍ନ ହୋଇପାରେ। କନ୍ୟା ରାଶି 18 ତାରିଖ ଗୁରୁବାର ବିଭିନ୍ନ ମନ୍ଦିର ଯିବାର ସୁଯୋଗ ଅଛି। ଆଜି କନ୍ୟା ରାଶି ପାଇଁ ତୀର୍ଥଯାତ୍ରା ଯୋଗ। ସେମାନେ ଯେଉଁମାନେ ଚୁପଚାପ ଘରେ ବସୁଥିଲେ, ଈଶ୍ୱରଙ୍କୁ ବିଶ୍ୱାସ କରୁନଥିଲେ, ସେମାନେ ଆଜି ଟିକେ ଉତ୍ସୁକତା ଆରମ୍ଭ କରିବେ, ଟିକେ ମନ୍ଦିର ଯିବା। ଯେଉଁମାନେ ଈଶ୍ୱର ପ୍ରେମୀ ସେମାନେ ନିଶ୍ଚୟ ମନ୍ଦିର ଯିବେ। ଆଉ କିଛି ଲୋକଙ୍କର ଇଚ୍ଛା ହେବ ଆଜି ଟିକେ ଆମେ ପୁରୀ ଯିବା, କୋଣାର୍କ ଯିବା, ବା ଗୟା, ଗଙ୍ଗା, ଅଯୋଧ୍ୟା ବୁଲି ଆସିବା। କନ୍ୟା ରାଶି 18 ତାରିଖ ଗୁରୁବାର ବିଭିନ୍ନ ମନ୍ଦିର ଯିବା ପାଇଁ ଆଜି ସୁଯୋଗ ମିଳିବ। ଯଦି କିଏ ତୀର୍ଥଯାତ୍ରା କରିବାକୁ ଚାହାନ୍ତି ତାହେଲେ ବିଧାତା ତାଙ୍କର ଏହି ଇଚ୍ଛା ଅବଶ୍ୟ ପୂରଣ କରିବେ। ଆଜି ଭ୍ରାତୃ ସଙ୍କଟର ସମାଧାନ ହେବ। ପଡ଼ୋଶୀ ମାନଙ୍କର ସହ ଥିବା ମିତ୍ରତା ବଢ଼ିଯାଇପାରେ। ଭଲ ଧନାଗମ ହେବ। ସନ୍ତାନ ସଂକ୍ରାନ୍ତୀୟ ସମସ୍ୟା ଦୂର ହେବ। ଛୋଟ ବଡ଼ ସମସ୍ତ ପ୍ରକାର ବ୍ୟକ୍ତି ଯିଏ ଯେଉଁ ପ୍ରକାର ସେବା କରନ୍ତି, ବ୍ୟବସାୟ କରନ୍ତି, ଯେଉଁଥିରୁ ସେମାନେ ଆୟ କରନ୍ତି, ସେମାନଙ୍କର ଆୟ ବୃତ୍ତି ବଢ଼ିଯିବ। ସେମାନଙ୍କର ବ୍ୟବସାୟର ବିକାଶ ହେବ। ଧନ ଲାଭ ଯୋଗ ଅଛି। ତେଣୁ ଆଜି କନ୍ୟା ରାଶି ପାଇଁ ଏକ ଶୁଭ ଦିନ। ହେଲେ କନ୍ୟାର ଅଧିପତି ହେଲେ ବୁଧ। ଆଜି ବାର ହେଲା ଗୁରୁ। ବୁଧ ସହିତ ଗୁରୁଙ୍କର ସମ୍ପର୍କ ନାହିଁ। ହେଲେ କେଉଁଠି କେମିତି ହେଲେ ବି ଟିକେ ଧକ୍କା ହେବ। ଧକ୍କାରେ ବିଶେଷ କିଛି କ୍ଷତି ହେବନି, ତଥାପି ଧକ୍କା ତ ଆକ୍ସିଡେଣ୍ଟ। ମିଥୁନ ରାଶି ପାଇଁ ଟିକେ ଆଜି ସାବଧାନତା ଅବଲମ୍ବନ କରିବା ଉଚିତ। ତୁଳା ରାଶି 18 ତାରିଖ ଗୁରୁବାର ଆମେ ଆଜି କନ୍ୟା କଥା କହିଲେ ଆଗେ, ତା ତୁଳା କଥା ଆଲୋଚନା କରୁଛେ। ତୁଳା ରାଶି 18 ତାରିଖ ଗୁରୁବାର। ତୁଳା ରାଶ୍ୟାଧିପ ଶୁକ୍ର। ଗୁରୁଙ୍କ ସହ ତାଙ୍କର ସର୍ବଦା ଝଗଡ଼ା ହୁଏ, ତାଳମେଳ ପଡ଼େନି। ଏଥିପାଇଁ ତୁଳା ରାଶିର ଲୋକେ ଆଜି ନାନାବିଧ ସମସ୍ୟାର ସମ୍ମୁଖୀନ ହେବେ। ରାତି 8ଟା ପରେ ଚିତ୍ରା ଓ ବିଶାଖା ଏହି ନକ୍ଷତ୍ର ଦ୍ୱୟଙ୍କର ଅଶୁଭ ସମୟ ଆସିବ। ଆଖି ଯନ୍ତ୍ରଣା ଆଜି ବଢ଼ିଯାଇପାରେ। ହୁଏତ କାହାର ଆଖିରେ ପୋକ ପଡ଼ିଯିବ, କାହାର ଧୂଳି ପଡ଼ିଯିବ, ଆଖିରେ ଆଲୁଅ ହେଇପାରେ। ମାନେ ମୋଟାମୋଟି ଭାବରେ ଆଖି ସମସ୍ୟା ଆଦି ପୀଡ଼ା ଦେବ ତୁଳାରାଶି ଲୋକଙ୍କୁ। ମନ ବ୍ୟାକୁଳ ହେବ। ନିଜକୁ ନିଜେ ଏକ ଅଯୋଗ୍ୟ ବ୍ୟକ୍ତି ବୋଲି ଭାବିବେ। ନାନା ପ୍ରକାର ବ୍ୟାଧି ମଧ୍ୟ ଆଜି ହଇରାଣ କରିପାରେ। ଧନାଗମ ହେବ। ଆବଶ୍ୟକତାଠାରୁ ସାମାନ୍ୟ ଟିକେ ଧନ ଆସିବ। ତଥାପି ତୁଳା ରାଶିର ଆଜି ଘାତ ବାର, ଟିକେ ସାବଧାନ। ବିଛା ରାଶି 18 ତାରିଖ ଗୁରୁବାର। ବିଛା ରାଶି ପାଇଁ ଅଶୁଭ ଆଜି ଶୁଭରେ ପରିଣତ ହେବ। ଆଜି ସବୁ ଅଶୁଭ ଶୁଭରେ ପରିଣତ ହେବ। ଦିନ ବଢ଼ୁଥିବା ପର୍ଯ୍ୟନ୍ତ ଏମାନଙ୍କର ସୁଖ ବଢ଼ି ବଢ଼ିଯିବ। ଇଏ ରାଶିର ଅଧିପତି ହେଲେ ମଙ୍ଗଳ। ମଙ୍ଗଳଙ୍କ ଉପରେ ଗୁରୁଙ୍କର ଆଜି ପ୍ରସନ୍ନ ଭାବ ଅଛି। ଆଜି ମଙ୍ଗଳକୁ ଗୁରୁ ଅତି ଆଦର କରିବେ। ଏଣୁ ବିଛା ରାଶିର ଆଜି ଉନ୍ନତି ହେବ। ମାନେ ବିଛା ମଙ୍ଗଳର ଅଧିପତି
ମଙ୍ଗଳ ହେଲେ ବିଛାର ଅଧିପତି, ମଙ୍ଗଳ ହେଲେ ଭୂମିକାର ଗ୍ରହ। ଆଜି କିଛି ଭୂମି ମିଳିଯାଇପାରେ ବିଛା ରାଶିଙ୍କୁ। ଯେଉଁମାନେ ଭୂମି କିଣିବା ପାଇଁ ଆଗ୍ରହୀ ସେମାନଙ୍କୁ ଆଜି କିଛି ଚାଷ ଜମି ମିଳିଯିବାର ସୁଯୋଗ ଅଛି। ତେଣୁ ଚେଷ୍ଟା କରନ୍ତୁ ବା ସେ ସମ୍ବାଦ କାନକୁ ଆସିପାରେ। ଆଜି ଚାଷ ଜମି କିଣିବା ପାଇଁ ସମ୍ବାଦ ମିଳିବ ବା କିଣିପାରନ୍ତି। ଅନୁରାଧା ନକ୍ଷତ୍ରର ପ୍ରାୟ ସମସ୍ତ ଲୋକେ ଆଜି ଚେଷ୍ଟା କରିବେ ତାଙ୍କର ଅନୁରାଧା ନକ୍ଷତ୍ରଙ୍କର ସମସ୍ତ ଲୌକିକ ଇଚ୍ଛା ଆଜି ପୂରଣ ହେବ। ଧନାଗମର ଆନନ୍ଦ ଆଜି ସେ ପାଇବେ। ଆଜି ସୁସ୍ୱାଦୁ ଭୋଜନ ହେବ, ଉତ୍ତମ ମିତ୍ର ମିଳିବେ। ତଥାପି ହାତ ପାଖକୁ ଆସୁଥିବା ସୁଖକୁ ଏମାନେ କେବେ ବି ଛାଡ଼ିବେ ନାହିଁ। ରାତି 8ଟା ପରେ ବିଶାଖା ଓ ଜ୍ୟେଷ୍ଠା ନକ୍ଷତ୍ରର ଅଶୁଭ ସମୟ ଆରମ୍ଭ ହେବ। ବିଛା ରାଶିର ଆଜି ବଢ଼ିଆ ଦିନ। ଆଜି ବିଛା ରାଶିର ଅନୁରାଧା ନକ୍ଷତ୍ରର ଅତି ଶୁଭ ଦିନ। ରାତି 8ଟା ପର୍ଯ୍ୟନ୍ତ ସେମାନେ ଉଲ୍ଲସିତ ପ୍ରଫୁଲ୍ଲିତ ରହିବେ। ଆଉ ବିଛା ରାଶିର ଲୋକେ ଆଜି କେଉଁଠି ଭୂସମ୍ପତ୍ତିର ସନ୍ଧାନ ପାଇବେ, ଚାଷ ଜମି କିଣିପାରନ୍ତି ବା ଏ ସମ୍ବାଦ ଶୁଣି ଖୁସି ହେବେ ବା ଏ ଚାଷ ଜମି ତାଙ୍କର ଆଜି ରେଜିଷ୍ଟ୍ରି ଯାଇପାରେ। ମାନେ ମୋଟାମୋଟି ଭାବରେ ଆଜି ଭୂମି ଲାଭ ଯୋଗ ଅଛି ବିଛା ରାଶିକୁ। ଧନୁ ରାଶି କଥା, 18 ତାରିଖ ଗୁରୁବାର। ଧନୁର ଅଧିପତି ଗୁରୁ ନିଜେ ହେଲେ କ'ଣ ହେବ? ଆଜି ଗୁରୁ ଧନୁକୁ ସୁରକ୍ଷା ଦେଇପାରିବେ ନାହିଁ, ବୃଥା ବ୍ୟୟ ହୋଇଯିବ। ଚନ୍ଦ୍ର ଆଜି ବୃହସ୍ପତିଙ୍କୁ ବିବ୍ରତ କରିବେ। ଏହି ବୃଥା ବ୍ୟୟ ସହିତ ବନ୍ଧୁରେ ଅମେଳ ହେବ, ଶାନ୍ତି ବ୍ୟାହତ ହେବ, ରୋଗାକ୍ରାନ୍ତ ହୋଇ ଦୁଃଖ ଭୋଗିବେ। ପୁରୁଣା ରୋଗ ଥିଲେ ଟିକେ ବ୍ୟଥା ବଢ଼ିଯିବ। ଆଉ ଉତ୍ତରାଷାଢ଼ ନକ୍ଷତ୍ରର ଅଶୁଭ ସମୟ ଆରମ୍ଭ ହେବ ରାତି 8ଟା ପରେ। ପୁରୁଣା ରୋଗୀଙ୍କ ପାଇଁ ସମସ୍ୟା ବଢ଼ିଯିବ। ଉତ୍ତରାଷାଢ଼ ନକ୍ଷତ୍ର ଯଦି ଧନୁରାଶିର ଆଉ ସେ ପୁରୁଣା ରୋଗୀ ରାତି 8ଟା ପରେ ଅଶୁଭ ସମୟ ଆସୁଛି। ତେଣୁ এই ଉତ୍ତରାଷାଢ଼ ଧନୁ ବ୍ୟକ୍ତି ଯଦି ରୋଗୀ ସେମାନଙ୍କର ଜୀବନ ସଙ୍କଟାପନ୍ନ ହୋଇପାରେ। ଈଶ୍ୱର ଭରସା, ସାବଧାନ ରୁହନ୍ତୁ। ମକର ରାଶି ଗୁରୁବାର। ମକର ରାଶି ମହିଳାଙ୍କର ଆଜି ଘାତଚନ୍ଦ୍ର ରାତି 8ଟା ପରେ। ଉତ୍ତରାଷାଢ଼ ଓ ଧନିଷ୍ଠା ନକ୍ଷତ୍ରର ଅଶୁଭ ସମୟ ଆରମ୍ଭ ହେବ। ଆଜି ଆୟ କାରକ ଦିନ, ଭଲ ରୋଜଗାର ହେବ। ଏଣୁ ମାଲିକ ଠାରୁ ମୂଲିଆ ପର୍ଯ୍ୟନ୍ତ ଯିଏ ଯେଉଁ ବୃତ୍ତି କରି ବଞ୍ଚୁଛନ୍ତି ସେମାନଙ୍କର ସେ ବୃତ୍ତି ବ୍ୟବସାୟର ବିକାଶ ହେବ, ବଢ଼ିଆ ଲାଭ ହେବ, ସମସ୍ତଙ୍କର ବଢ଼ିଆ ଆୟ ହେବ। ଯିଏ କର୍ମଠ ତାଙ୍କୁ ଟିକେ ଅଧିକ ଲକ୍ଷ୍ମୀ ଦୟା କରିବେ। ସେମାନେ କର୍ମ ଚଞ୍ଚଳ ରହିବେ ଏବଂ ମୁଠା ମୁଠା ଧନ ଘରକୁ ଆଣିବେ। ଯିଏ ଅଳସ ମିଳୁଛି ତ ସେମାନଙ୍କୁ ମଧ୍ୟ କିଛି ମିଳିବ। ପୂର୍ବାପେକ୍ଷା ଅଧିକ ଆୟ କରି ଖୁସି ହେବେ ସମସ୍ତ ମକର ରାଶିର ବ୍ୟକ୍ତି। ମାତ୍ର ଯିଏ କର୍ମକୁଣ୍ଠ ଅଳସ ତାକୁ ସାମାନ୍ୟ ଟିକେ ମିଳିବ, ସେ ଆଉ ମୁଠା ମୁଠା ପାଇବନି। ଆଜି ମକର ରାଶିର ଭଲ ଦିନ। କୁମ୍ଭ ରାଶି 18 ତାରିଖ ଗୁରୁବାର। କୁମ୍ଭ ରାଶିର ଆଜି ଘାତବାର ରାତି 8ଟା ପରେ। ଧନିଷ୍ଠା ଓ ପୂର୍ବଭାଦ୍ର ନକ୍ଷତ୍ର ଦ୍ୱୟଙ୍କର ଅସୁବିଧା ହେବ। ଆଜି ମନ ମୁତାବକ କର୍ମ ମିଳିଯିବ। କର୍ମ କରିବା ପାଇଁ ଆଗ୍ରହ ଆସିବ। ଆଳସ୍ୟ ପରାହତ ହେବେ। କର୍ମ କ୍ଷେତ୍ରରୁ କେବଳ କର୍ମଯୋଗ୍ୟ ସମସ୍ତ ପ୍ରକାର ବ୍ୟକ୍ତିଙ୍କୁ ସୁଖ ଲାଭ ହେବ। କର୍ମ ମୁଖର ଯେ ରହିବ ତାକୁ ଶାନ୍ତି, ସୁଖ, ଯଶ ସବୁକିଛି ମିଳିବ। ଘରେ ବାହାରେ କର୍ମ କ୍ଷେତ୍ରରେ ଉତ୍ସାହ ସହଯୋଗ ବଢ଼ିଯିବ।
ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ସେଇ କଥା ସେ ଆଜି ମନେ ପକାଇବେ। କର୍ମଣ୍ୟେବାଧିକାରସ୍ତେ, ଭାଗବତର ଲେଖା ଥିବା କର୍ମ ତୋହର ନିଜ ଗୁରୁ, ଉଦ୍ଧବ କୀର୍ତ୍ତୁ ପଚାରୁ, ବା କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଏଇଭଳି ଚିନ୍ତାଧାରା ଯେ ଆସିବ କୁମ୍ଭ ରାଶି ପାଇଁ, ସେମାନେ ଆଜି ସମସ୍ତେ ଭଲ ପ୍ରକାର ସବୁପ୍ରକାର ଭଲ ପାଇବେ। ହେଲେ ଯେଉଁମାନେ ଅଳସ, କର୍ମକୁଣ୍ଠ, କର୍ମତତ୍ପର ନୁହନ୍ତି ବା ରୋଗୀ, ତାଙ୍କ ପାଇଁ ଟିକେ ଦୁଃଖ। ମୀନ ରାଶି 18 ତାରିଖ ଗୁରୁବାର। ମୀନ ରାଶି ଆଜି ଆଦୌ ସୁଖ ପାଇବେନି। ତାଙ୍କ ପାଇଁ ଆଜି ଭଲ ଦିନ ନୁହେଁ, ଅପମାନ ଯୋଗ ଅଛି। ଏଣୁ ସଂଯମତା ରକ୍ଷା କରିବା ଉଚିତ। ମୌନ ରହିଲେ ଭଲ। ମାନସିକ ଅଶାନ୍ତି ହେବ, କର୍ମ ଧିମେଇ ଯିବ, ସାମାନ୍ୟ ଲାଭ ହେବ। ବ୍ୟବସାୟୀମାନେ ଆଜି ଟିକେ ଚିନ୍ତାରେ ପଡ଼ିଯିବେ। ନାମକୁ ମାତ୍ର ବ୍ୟବସାୟୀ ଯିଏ, ସେ ହାରିଯିବେ। ବଡ଼ ବଡ଼ ବ୍ୟବସାୟୀଙ୍କର ସାମାନ୍ୟ ଟିକେ ଲାଭ ହେବ। ସମୟ ଭଲ ନୁହେଁ। ଧୈର୍ଯ୍ୟ ଧରି କର୍ତ୍ତବ୍ୟ ପ୍ରତି ଆଗ୍ରହୀ ହେଲେ ପରେ ଭଲ ଫଳ ମିଳିବାର ଆଶା ଅଛି। ରାତି 8ଟା ପରେ ପୂର୍ବଭାଦ୍ର ଓ ରେବତୀ ନକ୍ଷତ୍ରର ଅଶୁଭ ସମୟ ଆସିବ। ବନ୍ଧୁଗଣ, ଗତକାଲି ବା ପୂର୍ବ ପହରଦିନ ଆମେ ଆଲୋଚନା କରିଥିଲେ ଜ୍ୟୋତିଷ ବରାହ ମିହିର। ସେ 12 ବର୍ଷ ଥିଲାବେଳେ ଯେଉଁ ଗଣନା କରିଥିଲେ, ସେଥିରେ ଅବହେଳିତ ଶିଶୁ ରାଜମହଲକୁ ଫେରିଥିଲା। ସିଏ ହେଇଥିଲେ ବିକ୍ରମାଦିତ୍ୟ। ସିଏ ବଞ୍ଚିଥିଲେ 120 ବର୍ଷ। ସେ ବିକ୍ରମାଦିତ୍ୟ ସର୍ବଗୁଣ ସମ୍ପନ୍ନ ଥିଲେ। ଇତିହାସ ପୃଷ୍ଠାରେ ତାଙ୍କ ନାମ ଅଦ୍ୟାବଧି ସ୍ୱର୍ଣ୍ଣାକ୍ଷର ଲିଖିତ ଅଛି। ଏହି ବିକ୍ରମାଦିତ୍ୟଙ୍କ ରାଜସଭାରେ ଯେଉଁ 9 ଜଣ ପଣ୍ଡିତ ଥିଲେ, ତାଙ୍କୁ ନବରତ୍ନ କୁହାଯାଏ। ତନ୍ମଧ୍ୟରେ ବରାହ ମିହିର ଅନ୍ୟତମ। ଏ ବୟସ୍କ, ସବୁଠୁ ବଡ଼ ଆଉ ରାଜଜ୍ୟୋତିଷ। 12 ବର୍ଷ ବୟସରୁ ସେ ହେଇଗଲେ ରାଜଜ୍ୟୋତିଷ। ଜ୍ୟୋତିଷ ଗଣନା କରନ୍ତି ଯେତିକି, ତାଙ୍କୁ ସହାୟ ହୁଅନ୍ତି ବିଧାତା ସେତିକି। ସେଥିପାଇଁକି ସେ ଦୈବଜ୍ଞ। ଯେଉଁ ଲୋକ ଜ୍ୟୋତିଷଙ୍କୁ ବେଖାତିର କରେ, ଅନାଦର କରେ, ଘୃଣା କରେ, ଗ୍ରହମାନେ ତା ପିଛା ଛାଡ଼ନ୍ତିନି। ଜହୀ ଛାୟା ଭଳିଆ ତା ପଛରେ ଗୋଡ଼େଇଥାନ୍ତି। ସେ ଚାହିଁଲେ ମୋ ପୁଅ ମୋ ଭଳି ଶ୍ରେଷ୍ଠ ଜ୍ୟୋତିଷ ହେଉ। ସେଥିପାଇଁ ଗୋଟିଏ ଜ୍ୟୋତିଷୀ ଭଲ ଜ୍ୟୋତିଷ ଜ୍ଞାନ ଥିବା ଝିଅ ଖୋଜିଲେ। ସୌଭାଗ୍ୟକୁ ତାଙ୍କୁ ମିଳିଗଲେ ଏଇ ଝିଅ, ଯିଏକି ଶୈଶବରୁ ଚୋରି ହେଇଯାଇଥିଲେ। ଅସୁରମାନଙ୍କ ମହଲରେ ବଢ଼ିଥିଲେ। ସେମାନେ ଅସୁରମାନଙ୍କ ପାଖରେ ଅନେକ ପୁରୁଣା ଜ୍ୟୋତିଷ ଶାସ୍ତ୍ର ଥିଲା। ଶୈଶବରୁ ଏଇ କୁନି ଝିଅକୁ ସେମାନେ ଏଇ ଶାସ୍ତ୍ର ଶିଖେଇଲେ ଓ ଯେତେବେଳେ ସେ ପୂର୍ଣ୍ଣ ବୟସ୍କା ହେଲା, ବିବାହ ଯୋଗ୍ୟା ହେଲା, ତାକୁ ଏ ସମସ୍ତ ବହି ଦେଇ ପଠେଇଦେଲେ, ମା ତୁ ତୋ ପାଇଁ ଜୀବନସାଥୀ ଖୋଜ। କିନ୍ତୁ କିଛି ତ ଖଳ ଲୋକ ଥାଆନ୍ତି ନା। ସମବୟସ୍କ ଝିଅର ସମବୟସ୍କ କିଛି ଅସୁର ପୁତ୍ର ସେ ବହିରୁ କିଛି ଫୋପାଡ଼ି ଦେଲେ ସମୁଦ୍ରକୁ। ଯେଉଁମାନେ ବୟସ୍କ ଲୋକ ଥିଲେ ସେମାନେ ଏଇ ଯୁବକମାନଙ୍କୁ ମାଡ଼ ମାରିଲେ। କିନ୍ତୁ ଯେତିକି ବହି ତାଙ୍କ ପାଖରେ ଥିଲା, ତାଳପତ୍ର ପୋଥି ଥିଲା, ସେତିକି ନେଇ ଖନା ଆସି ପହଞ୍ଚିଗଲେ ଏବଂ ମାୟା ରୂପରେ ଅସୁରମାନେ ତାଙ୍କୁ ଜଗିଥାନ୍ତି। ସୌଭାଗ୍ୟକୁ ବରାହ ମିହିରଙ୍କ ସହିତ ଏ ଝିଅର ଦେଖା ହେଲା। ସିଏ ବି ସେଠାରେ କିଛି ଗଣନା କରୁଥିଲେ ଏବଂ ସେ ଝିଅକୁ ପାଖକୁ ଆଣିଲେ। ମା ବୁଲୁଛୁ। ତାଠୁ ସବୁ କଥା ଶୁଣିଲା ପରେ, କିଛି ଆଲୋଚନା ପରେ ଜାଣିଲେ ଏ ଜଣେ ଜ୍ୟୋତିଷ। ତେଣୁ ତାକୁ ସାଥିରେ ଆଣିଲେ, ତାକୁ ବୋହୂର ମାନ୍ୟତା ଦେଲେ। ତାପରେ ଶୁଣିବା, ଏଇ ବୋହୂକୁ ଯିଏ ଆଦର କରି ଆଣିଥିଲେ ଯାହାକୁ ଘରକୁ, ସେଇ ବୋହୂଠୁ ସେ ପରାସ୍ତ ହେଲେ। ପ୍ରାୟ ସବୁଦିନ ଗଣନା ହୁଏ। ବରାହ ମିହିରଙ୍କର ଟିକେ ଟିକେ ଭୁଲ ହୁଏ, କିନ୍ତୁ ଝିଅର କିଛି ଭୁଲ ହୁଏନି। ସେ ଝିଅ ହେଲେ ସର୍ବଶ୍ରେଷ୍ଠ ଜ୍ଞାନୀ।
ବରାହାମିର ସବୁବେଳେ ମନେ ମନେ ତାଙ୍କୁ ଭଲ ପାଇ ବସିଲେ। ମୋର ଯୋଗ୍ୟା ବୋହୂ ମୋତେ ମିଳିଗଲା, ଝିଅଟିଏ ଖୋଜୁଥିଲି, ବଢ଼ିଆ ଝିଅ ମିଳିଲା। ହେଲେ ଭଲ ସମୟ ମନ୍ଦ ସମୟ ଯେତେବେଳେ ମଣିଷକୁ ଧକ୍କା ଦିଏ ସେତେବେଳେ ମୁଣ୍ଡ ବିବ୍ରତ ହୁଏ। ଆସନ୍ତାକାଲି ଶୁଣିବା ଏଇ ଧକ୍କା କ'ଣ। ଝିଟିପିଟି ବିଷୟରେ ମଧ୍ୟ କାଲି କିଛି କହିବି। ଝିଟିପିଟି ଶବ୍ଦ କଲେ ଆମେ କାହିଁ ଆଙ୍ଗୁଠି ବାଡ଼େଇ କହୁ ଯେ ଠିକ୍ ଅଛି, ସତ ହେଲା। ବନ୍ଧୁ ଆଜି ଏତିକି, ଆସନ୍ତାକାଲି ବିଶେଷ ଆଲୋଚନା କରିବା। ନମସ୍କାର।